ଚାଲି ପାରୁନି ଗୃହ। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଜି ବି କମ୍ପିଲା ଗୃହ। ଘଟଣାରେ ଗୃହ କମିଟି ଗଠନ ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୃହରେ ବିରୋଧୀଙ୍କ ହୋହଲା ନାରାବାଜି। ଏଥିପାଇଁ ପ୍ରଥମାର୍ଦ୍ଧରେ ମାତ୍ର 2 ମିନିଟ୍ ଚାଲିପାରିଥିଲା ଗୃହ। ଅପରାହ୍ନରେ ମଧ୍ୟ ବାରମ୍ବାର ଗୃହ ମୁଲତବୀ ହେଲା। ବିରୋଧୀଙ୍କର ଅଭିଯୋଗ, ସରକାର ଗୃହ ଚଳାଇବାକୁ ଚାହୁଁନାହାନ୍ତି, ଏ କାରଣରୁ ବିରୋଧୀଙ୍କର ଦାବି ମାନୁନାହାନ୍ତି। ଅନ୍ୟପକ୍ଷେ ସରକାରୀ ଦଳର ଯୁକ୍ତି, ରାଜ୍ୟବାସୀଙ୍କ ସ୍ୱାର୍ଥ ନେଇ ବିରୋଧୀ ଚିନ୍ତିତ ନୁହନ୍ତି। ବାରମ୍ବାର ଦୁଷ୍କର୍ମ କଳଙ୍କ, ନାବାଳିକା ନିର୍ଯାତନା ଓ ଶିଶୁ ନିଖୋଜ ଭଳି ଅଭାବନୀୟ ଘଟଣା, ଲଗାତାର 2 ଦିନ ବିଧାନସଭା ଅଚଳ। ସୋମବାର ଭଳି ମଙ୍ଗଳବାର ବି କମ୍ପିଛି ଗୃହ, ବାତିଲ ହୋଇଛି ପ୍ରଶ୍ନକାଳ। ପ୍ରଥମାର୍ଦ୍ଧରେ ମାତ୍ର 2 ମିନିଟ୍ ଚାଲିପାରିଛି ଗୃହ କାର୍ଯ୍ୟ। ଅପରାହ୍ନରେ ବାରମ୍ବାର ମୁଲତବୀ, ସୋମବାର ଶୂନ୍ୟକାଳରେ ଉଠିଥିବା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିରୋଧୀ କରିଥିଲେ ହଙ୍ଗାମା, ଠପ୍ ହୋଇଯାଇଥିଲା ଗୃହ କାର୍ଯ୍ୟ। ମଙ୍ଗଳବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବାଚସ୍ପତିଙ୍କ ପୋଡିୟମ ସାମ୍ନାରେ ପ୍ରତିବାଦ ଆରମ୍ଭ କରିଥିଲେ ବିଜେପି ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ କରିଥିଲେ ନାରାବାଜି। ବାଚସ୍ପତି ଗୃହ ଚଳାଇବାକୁ ଉଦ୍ୟମ କଲାବେଳେ ନିଜ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ କଂଗ୍ରେସ ସଦସ୍ୟ। ଗୃହ କମିଟି ଗଠନ ପାଇଁ ଦାବି ରଖିଥିଲା କଂଗ୍ରେସ। କାଲି ଯେଉଁ ଘଟଣା ଆମେ ଉଠାଇଥିଲୁ ଗୃହରେ, ଯଦି ସରକାର ଗୁରୁତ୍ୱ ଦେଉଥାନ୍ତେ ତାହେଲେ ଆଜି ହୋମ୍ ଡିପାର୍ଟମେଣ୍ଟକୁ ଡିରେକ୍ସନ୍ ଦିଆଗଲା। ଏ ଘଟଣା ପାଇଁ ଆମେ କଠୋରରୁ କଠୋର ହେଉଛୁ, ଆଉ କୌଣସି ଲୋକକୁ କ୍ଷମା କରାଯିବ ନାହିଁ। ଗୃହ ବିଭାଗରୁ ଗୋଟେ ବିଜ୍ଞପ୍ତି ଜାରି ହେବ କଥା ହେଲା ନାହିଁ। ସରକାର ଏ କଥାଟାକୁ ସାଧାରଣ ଢଙ୍ଗରେ ଆମେ ବିରୋଧୀ ଦଳ ଭାବରେ ବିରୋଧ କରୁଛୁ, ଆଉ ସେମାନେ ସରକାରୀ ଭାବରେ ଚଳାଉଛନ୍ତି, ଏ ଭାବନାରେ ଚଳେଇଲେ ହେବ ନାହିଁ। ଗତକାଲି ସର୍ବଦଳୀୟ ବୈଠକ ଯେତେବେଳେ ଦିଆଯାଇଥିଲା, ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦିଆଯାଇଥିଲା ଯେଉଁଟା ରାଜ୍ୟର ସ୍ୱାର୍ଥ ପାଇଁ ଗୃହକୁ ସ୍ୱାଭାବିକ କରିବ ଏବଂ ଗୃହ ଠିକ୍ ଭାବରେ ଚାଲିବ, କିନ୍ତୁ ସରକାର ସେ ପ୍ରସ୍ତାବ ଗୁଡ଼ାକ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ। ନା ବାଚସ୍ପତିଙ୍କ ରୁଲିଂକୁ ମାନିଥିଲେ ବିରୋଧୀ, ନା ସଫଳ ହୋଇଥିଲା ସର୍ବଦଳୀୟ ବୈଠକ। ଗୃହ ସ୍ୱାଭାବିକ କରିବାକୁ ବିରୋଧୀ ସଦସ୍ୟଙ୍କୁ ବାରମ୍ବାର ଅନୁରୋଧ କରି ବିଫଳ ହେବା ପରେ ଗୃହ ମୁଲତବୀ ରଖିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି। ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଜିଦ୍‌ରେ ଅଟଳ ନ ରହି ବିରୋଧୀ ଆଲୋଚନାକୁ ଆସିବା ଉଚିତ, ସରକାର ଆଲୋଚନା ପାଇଁ ପ୍ରସ୍ତୁତ। ଆଲୋଚନା ହେବ ନାହିଁ, ଆମେ ହୋହାଲା କରି ସବୁବେଳେ ବନ୍ଦ କରିବୁ, କେମିତି ଚାଲିବ? ଯଦି ତାଙ୍କ ପ୍ରତି ଦରଦ ଅଛି, ଲୋକଙ୍କ ପ୍ରତି ଦରଦ ଅଛି, ସେ ଆଲୋଚନା କରନ୍ତୁ। ଆଲୋଚନା କରିକି ତାର ନିର୍ଯାସ ବାହାର କରି ସରକାରଙ୍କ ଉପରେ ଡିମାଣ୍ଡ ଦିଅନ୍ତୁ, ଏଇଆ କଲେ ଏ ଜିନିଷର ସମାଧାନ ହେବ। ସେ କଥା ନ କରିକି ସବୁବେଳେ ହୋହାଲା କରି ବନ୍ଦ କରିଦେଲେ ଲୋକଙ୍କର କିଛି ବେନିଫିଟ୍ ହେବ ନାହିଁ। ଜିଦ୍‌ରେ ଅଟଳ ବିରୋଧୀ, ଚାଲିପାରୁନି ଗୃହ। ବିରୋଧୀଙ୍କର ଗୋଟିଏ ଅଭିଯୋଗ, ଆଇନ ଶୃଙ୍ଖଳା ବିଗୁଡ଼ୁଥିଲେ ମଧ୍ୟ ନିଘା ଦେଉନାହାନ୍ତି ରାଜ୍ୟ ସରକାର। ଏନେଇ ଉତ୍ତର ରଖନ୍ତୁ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ଗୌରପ୍ରସାଦ ରାଜଗୁରୁ ଓ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।